ସୁଭଦ୍ରା ଆଣୁଛି ଖୁସି ଖବର। ଅଗଷ୍ଟରେ ପୁଣି ମିଳିବ 15,000 ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସୁଭଦ୍ରା ଆଣୁଛି ବଡ଼ ଖବର। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ 3ଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ ସେମାନଙ୍କୁ ଏକାଥରକେ 2ଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନେ ଏକାଥରେ 3ଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ଆଗକୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ 2 ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି ଟଙ୍କା କେଉଁଠାରୁ ଦିଆଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ 2ଟି ଯାକ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ସରକାର ଦେବେ 5,000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ 15,000 ଟଙ୍କା ଦେବେ ରାଜ୍ୟ ସରକାର। ସେପଟେ ମାର୍ଚ୍ଚ 31 ତାରିଖରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ରାଜ୍ୟ ସରକାର। ଡୋର ଟୁ ଡୋର ଯାଇ 1-to-1 ସର୍ଭେ କରିବେ ବୋଲି ଖବର ମିଳିଛି। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷା ବନ୍ଧନରେ ଏକସଙ୍ଗେ 3ଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଏକାଥରକେ ସୁଭଦ୍ରାର 3ଟି କିସ୍ତି ପାଇପାରିବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ସେହିପରି ଆଉ ଏକ ବଡ଼ ଖବର ହେଉଛି କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମୋବାଇଲ ଆପ୍ ଲଞ୍ଚ କରିବେ ଓଡ଼ିଶା ସରକାର। ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ ଲଞ୍ଚ କରିବେ ଯାହାଦ୍ୱାରା ଲୋକମାନେ ଅନଲାଇନ୍ ମୋଡ୍ ମାଧ୍ୟମରେ ରାଜସ୍ୱ ବିଭାଗରୁ ବିଭିନ୍ନ ପ୍ରମାଣପତ୍ର ପାଇପାରିବେ ବୋଲି ଖବର ମିଳିଛି। ରାଜ୍ୟ ସରକାର ଏପ୍ରିଲରେ ଏହି ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ପ୍ରକାଶ କରିଛନ୍ତି। ଏବେ ଲୋକମାନେ ମୋବାଇଲ ଆପ୍ ମାଧ୍ୟମରେ ଜାତି, ଆୟ ଏବଂ ବାସସ୍ଥାନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ପୂର୍ବରୁ ସେମାନେ ଏହି ପ୍ରମାଣପତ୍ର ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାତ୍ରା କରୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହୁଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ତାରିଖ ଏବଂ ଉଦ୍ଦେଶ୍ୟ ସହିତ ଆବେଦନଗୁଡ଼ିକର ବିବରଣୀ ଆପ୍ ମାଧ୍ୟମରେ ରେକର୍ଡ କରାଯିବ। ରାଜସ୍ୱ ବିଭାଗ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରମାଣପତ୍ର ପ୍ରଦାନ ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିବ ବୋଲି ଖବର ମିଳିଛି। ସମ୍ପର୍କିତ ତହସିଲଦାରମାନେ ଆପ୍ ମାଧ୍ୟମରେ ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ ବିସ୍ତୃତ ତଥ୍ୟ ଅପଲୋଡ କରିବେ। ଏଥିରୁ ରାଜ୍ୟ ସରକାର ଆବେଦନକାରୀଙ୍କୁ ସେବା ପ୍ରଦାନ କରିବାରେ ବିଳମ୍ବ ସମ୍ପର୍କରେ ସୂଚନା ପାଇପାରିବେ ବୋଲି ପୂଜାରୀ କହିଛନ୍ତି। ଆବେଦନକାରୀମାନେ ଆପ୍ ମାଧ୍ୟମରେ ସେମାନଙ୍କର ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ଏହି ସେବା ପାଇବା ପାଇଁ ସେମାନେ ଆଉ ତହସିଲ କାର୍ଯ୍ୟାଳୟକୁ ଯିବେ ନାହିଁ। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ସେବାର ଘରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ, ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।